କାହାକୁ ଓ କେମିତି ମିଳିବ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ଼? ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲି। କେମିତି ଫାଇଦା ପାଇବେ ହିତାଧିକାରୀ? ଆୟୁଷ୍ମାନ କାର୍ଡ଼କୁ କେମିତି ଉପଯୋଗ କରିବେ ସେ ନେଇ ବିଶେଷ ସୂଚନା ଦେଇଛନ୍ତି। ଓଡ଼ିଶାର 1,03,00,000 ପରିବାର ମୋଟ 3,50,00,000 ଏହି ଯୋଜନାରେ ଉପକୃତ ହେବେ। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ନବୀନ କାର୍ଡ଼ ଏବଂ ରାସନ କାର୍ଡ଼ ଥିବା ହିତାଧିକାରୀ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ରାସନ କାର୍ଡ଼ ନାଁ ନଥିବା 2 ଲକ୍ଷ ପରିବାର ବି ଯୋଜନାର ସୁବିଧା ପାଇବେ। 1,03,00,000 ପରିବାରକୁ ମିଳିବ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସୁବିଧା। ମୋଟ 3,50,00,000 ଲୋକ ପାଇବେ ଆୟୁଷ୍ମାନ ଯୋଜନାର ଲାଭ। 70 ବର୍ଷରୁ ଉର୍ଦ୍ଧ୍ୱ 23 ଲକ୍ଷରୁ ଅଧିକ ଲୋକ ହେବେ ଉପକୃତ। ଏମାନଙ୍କ ମଧ୍ୟରୁ 6 ଲକ୍ଷଙ୍କୁ ଅନଲାଇନରେ ମିଳିବ କାର୍ଡ଼। 70 ବର୍ଷର ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିଲେ ବି ପାଇବେ ଆୟୁଷ୍ମାନ କାର୍ଡ଼। ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା। ପରିବାରରେ 70 ବର୍ଷରୁ ଅଧିକ ଥିଲେ ଆୟୁଷ୍ମାନ ବୟୋବନ୍ଧ ଯୋଜନାରେ ଅତିରିକ୍ତ 5 ଲକ୍ଷର ସୁବିଧା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିଲେ ବି କାର୍ଡ଼ ମିଳିବ। ଅନ୍ତ୍ୟୋଦୟ ଯୋଜନା କାର୍ଡ଼ ରହିଥିଲେ ମିଳିବ ଆୟୁଷ୍ମାନ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନାଁ ରହିଲେ ବି ମିଳିବ ସୁବିଧା। ନବୀନ କାର୍ଡ଼ ପାଇଥିବା ହିତାଧିକାରୀ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ରାସନ କାର୍ଡ଼ ନାଁ ନଥିବା 2 ଲକ୍ଷ ପରିବାର ବି ଯୋଜନାରୁ ସୁବିଧା ପାଇବେ। ଘର ଘର ବୁଲି କାର୍ଡ଼ ଦେବେ ଆଶା ଦିଦି। ଯୋଜନାର ପରିସରଭୁକ୍ତ ହୋଇ କାର୍ଡ଼ ନଥିଲେ ବି ଆଧାର ନମ୍ବର ଦେଲେ ମିଳିବ ସୁବିଧା। କିମ୍ବା ପୁରୁଣା BSK କାର୍ଡ଼ ଦେଖାଇଲେ ବି ହସ୍ପିଟାଲରେ ମିଳିବ ଚିକିତ୍ସା।